ପିଲାମାନେ, ତୁମମାନଙ୍କୁ ଆଜି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ସପ୍ତମ ପାଠ ପ୍ରାକୃତିକ ଓ କୃତ୍ରିମ ବସ୍ତୁ ପ୍ରସଙ୍ଗଟି ପଢ଼ିବା। ତାହେଲେ ଆସ ପିଲାମାନେ, ପ୍ରଥମେ ଆମେ ଏଇ ଚିତ୍ର ଗୁଡ଼ିକ ଦେଖିବା। ଚିତ୍ର ଗୁଡ଼ିକ ଦେଖି ସାରିଲ। ଏବେ ଦେଖ, ଚିତ୍ର ଗୁଡ଼ିକରେ କ'ଣ କ'ଣ ଅଛି? କୂଅ, ନଳକୂଅ, ଗଛ, କୁକୁର, ସାଇକେଲ, ମଣିଷ, ମାଛ, ପାହାଡ଼, ଗିଲାସ, ବଲ୍, ବହି। ତାପରେ ଆସ ପିଲାମାନେ, ଏବେ ଜାଣିବା କେଉଁ ଗୁଡ଼ିକ ମଣିଷ ତିଆରି କରିଛି। କୂଅ, ନଳକୂଅ, ସାଇକେଲ, ବଲ୍, ବହି। ଏହାପରେ ଆମେ ଜାଣିବା କେଉଁ ଗୁଡ଼ିକ ମଣିଷ ତିଆରି କରି ନାହାନ୍ତି, ଯେମିତି ଗଛ, କୁକୁର, ମଣିଷ, ମାଛ, ପାହାଡ଼। ଏବେ କହିଲ ଦେଖି, ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ, ସେଗୁଡ଼ିକ କିଏ ତିଆରି କରିଛି? ସେଗୁଡ଼ିକୁ ପ୍ରକୃତି ତିଆରି କରିଛି। ତେଣୁ ସେଗୁଡ଼ିକୁ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ସେହିପରି ମଣିଷ ତିଆରି କରିଥିବା ଜିନିଷକୁ କୃତ୍ରିମ ଜିନିଷ ବୋଲି କୁହାଯାଏ। ତାହେଲେ ପିଲାମାନେ, ତମେମାନେ ପ୍ରାକୃତିକ ଓ କୃତ୍ରିମ ଜିନିଷ ଚିହ୍ନି ପାରିଲ? ଆଜି ପାଇଁ ଏତିକି। ଧନ୍ୟବାଦ।